ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୁରୁବାର, ଲକ୍ଷ୍ମୀ ମାଆଙ୍କର ଦିନ। ପ୍ରଥମେ ମୁଁ ଠାକୁର ଘରକୁ ଗଲି। ଠାକୁରଙ୍କୁ ସଜାସଜି କରିକି ପୂଜା କରିବା ପାଇଁ ଲାଗିଲି। ମାଆଙ୍କ ଫଟୋକୁ ଆଣିକି ଏପଟେ ଅଲଗା ଜାଗାରେ ରଖିଲି। ତାପରେ ମୁଁ ଜଗନ୍ନାଥଙ୍କୁ ଫୁଲ ଚନ୍ଦନ ଦେଇ ସଜାସଜି କରିକି ଭୋଗ ଦେଇଦେଲି, ପୂଜା ସାରିଦେଲି। ପୂଜା, ସକାଳ ପୂଜାଟି ସାରି ଦେଇକି ମୁଁ ଆସିଲି ଆମ ରୋଷେଇ ଘରକୁ। ଯେହେତୁ ଏଥର କ୍ଷୀରି ଖେଚେଡ଼ି ପାଳି ଥିଲା, ସେଇଥିପାଇଁ ମୁଁ ଲାଗିଲି ଏଠି ଆସି କ୍ଷୀରି ଖେଚେଡ଼ି ଟିକେ କରିବା ପାଇଁ। ଏଇଠି ମୁଁ ଖେଚେଡ଼ି ବସେଇ ଦେଇଛି, ତା ଦେହରେ ପାଣି ଦେଇ ଦେଇଛି। ଏପଟେ କ୍ଷୀରି କ୍ଷୀରି ବି ବସେଇ ଦେଇଛି ମୁଁ, କାରଣ ଗ୍ୟାସ୍ରେ ବସେଇ ଦେଇଛି ଦୁଇ ପଟେ, ଜଲ୍ଦି ହେଇଯିବ ବୋଲି। ଆଉ କ୍ଷୀରି ଟିକେ ହେଇଗଲା ପରେ ମୁଁ ତାକୁ ରଖିଦେଇକି ଥାଳି ନେଇ ଆସି ସଜାସଜି କରିଦେଇକି ରଖିଦେଲି। ଭୋଗ ଟିକେ ନେଇକି ଠାକୁରଙ୍କ ଘରକୁ ଚାଲିଲି। ଆଉ ଠାକୁରଙ୍କ ଘରେ ପୂଜା ସାରିବି ବୋଲି ଜଲ୍ଦି ଜଲ୍ଦି ଚାଲିଗଲି। ଜଲ୍ଦି ଜଲ୍ଦି ଯିବା ଭିତରେ ବୋଉ ଏପଟେ ଦେଖିଲି ତ ବସିକି ପୁରାଣ ପଢ଼ି ଚାଲିଛନ୍ତି। ମୁଁ ନେଇ ଭୋଗ ଠାକୁରଙ୍କ ପାଖରେ ରଖିଦେଲି। ତାପରେ ଆମର ପୁରାଣ ପଢ଼ା ସରିଲା, ଭଗବାନଙ୍କୁ ଭୋଗ ଲଗେଇଲୁ। ଭୋଗ ଲଗେଇକି କ୍ଷୀର ଚାଉଳ ଦେବା ପାଇଁ ରଖିଦେଇଛି। ସମସ୍ତଙ୍କ ପାଖରେ ଭୋଗ ଲଗେଇ ଦେଇ ତାପରେ ଆମେ ବନ୍ଦାପନା ଆରମ୍ଭ କରି ପୂଜା ଶେଷ କଲୁ। ପୂଜା ଶେଷ କରିସାରିଲା ପରେ ଆମେ ଟିକେ ଭୋଗ ପାଇସାରି, ଖାଇବା ପିଇବା ସାରି ଛାତ ଉପରକୁ ଚାଲିଗଲୁ, କାରଣ ମୋ ଫୁଲ ଗଛ ଗୁଡ଼ାକ ବହୁତ ଦିନ ହେଲାଣି ମୁଁ ଦେଖିବାକୁ ଯାଇନଥିଲି। ମୁଁ ଶୁଖି ଯାଇଛି କି ଭଲ ଅଛି, ସେସବୁ ମୁଁ ଦେଖିବା ପାଇଁ ଚାଲିଗଲି। ଦେଖିଲା ବେଳକୁ ମୋ ପିଲାମାନେ କିଏ ଆସିକି ପାଣି ଦେଇ ଦେଇଛନ୍ତି। ଆଉ ଏଇ ଗଛରେ ତ ଟୋଟାଲି ମରିଯାଇଛି ଗଛଟା। ଦିନଠୁ ତ ମରିଯାଇଥିଲା, ହେଲେ ତା ମାଟିଟା ମୁଁ ରଖିଛି, ତାକୁ ଆଉ ଗଛ ଆଣିକି ଲଗେଇବି। ଟେବୁଲ ଗୋଲାପ ଫୁଲ ଦୁଇଟା ହେଇଯାଇଛି। ଏଠି ଦୁଇଟା ଟେବୁଲ ଗୋଲାପ ଫୁଲ ଫୁଟି ଯାଇଛି, ତାକୁ ଦେଖିକି ମୁଁ ବହୁତ ଖୁସି ହେଇଗଲି। ଦେଖି ହଉନି, ଦେଖ, ବଢ଼ିଆ ବଢ଼ିଆ ଫୁଲ ହେଇଛି। ଦୂରକୁ ଟିକେ ଯା। ଖାଲି ଗଛଟାକୁ ମୁଁ ଦେଖେଇଛି, ଗଛଟାକୁ ତୁ ଖାଲି ମତେ କହ, ଧର। କ୍ଷୀରି ଚକଡ଼ା ବନେଇବି। ଲୁଗା ଶୁଖିବା ପାଇଁ ତାପରେ ମୁଁ ଗଲି ଭାରି, କାରଣ ଛାତ ଉପରକୁ ଯାଇଥିଲି ଢେର ସାରା ଲୁଗା ଧରିକି, ସେଇଟା ଶୁଖାଶୁଖି କରିଦେଲି। ମା ଝିଅ ଏଠି ଟିକେ ବସିକି ଗେଲ କୋଉଠି ହେଇଗଲୁ। କଲ୍ ଆଇଲାଣି। ମୋ ଝିଅର ମୋର। ତା ମୁଣ୍ଡରେ ତ ହାତ ମାରିଲେ ଯେମିତି କରେଣ୍ଟ ଲାଗିଯାଉଛି, ସେଇଥିଭଳିଆ ସିଏ ହେଉଛି, ଛାଟିପିଟି ହେଇଯାଉଛି। ମୋତେ ଆଉ ଧରା ଦେଉନି ଟୋଟାଲି ସିଏ। ତାପରେ ମୁଁ ଯାଇକି ପାଣି ଆଣିଲି ଭାରି ଗଛରେ ଟିକେ ଦେବା ପାଇଁ। ଗଛ ଗୁଡ଼ାକ ନହେଲେ ମରିଯିବେ ପାଣି ନ ପାଇଲେ। ମେଘୁଆ ତ ସହଜେ କରିଛି, ସେଇଥିପାଇଁ ଭାବିଲି ପାଣି ଦେଇଦେବି। ଲାଗିପାଗି ମୁଁ ସବୁ ଗଛ ଗୁଡ଼ାକରେ ଭରି ଭରି ପାଣି ଦେଇଦେଲି, କାରଣ ଆଉ 2 ଦିନ ଯାକେ ମୁଁ ଆସିପାରିବିନି। ଆଉ ଏଇ ଛୁଆମାନେ ବି ଯାଇକି ସେ ଟ୍ୟାପ୍ଟାକୁ ଲଗେଇକି ଆସିପାରୁନାହାନ୍ତି, ମୋଡ଼ିକି ଆସିପାରୁନାହାନ୍ତି, କାରଣ ସେଇଟା ବହୁତ ଟାଇଟ୍ ହେଇଯାଇଛି। ତାପରେ ସବୁ ଗଛକୁ ପାଣି ଦେଇ ସାରିଲା ପରେ ଛୁଆଙ୍କ ସହିତ ଟିକେ ଛାତ ଉପରେ କିଛି ସମୟ କାଟି ସାରିଲା ପରେ ଆମେ ତଳକୁ ଯିବା ପାଇଁ ବାହାରିଲୁ। ଆମେ ବର୍ତ୍ତମାନ ଲେସେଣୀରେ ତଳକୁ ଯିବୁ। ଲେସେଣୀଟା ଭାରି କଷ୍ଟ। ରହିଲି, ଜୟ ଜଗନ୍ନାଥ। ଆପଣମାନଙ୍କର ଲେସେଣୀ ଅଛି କି ନାହିଁ ଟିକେ କହ।